ମୁଁ ଯାଇକି ସେଇଠି ପହଞ୍ଚିକି ଦେଖୁ ଦେଖୁ ଆମ୍ବ ଗଛରେ ବହୁତ ସାରା ଆମ୍ବ ହେଇଥିଲା। ଯେହେତୁ ଏଇଟା ସମର ସିଜନ୍ ଚାଲିଛି ସେଇଥିପାଇଁ ବହୁତ ଗୁଡ଼ାଏ ଆମ୍ବ ହେଇଥିଲା, ଆଉ କିନ୍ତୁ ଛୋଟ ଛୋଟ ହେଇଥିଲା। ମୁଁ ହେଲେ ବି ତାକୁ ତୋଳିକି ଆଣିଲି, ଯେହେତୁ ଏଇଟା ହାତ ପାଖରେ ହେଇଥିଲା। ମୋତେ ଆମ୍ବ ଖାଇବାକୁ ଭଲ, ତ ସେଇଥିପାଇଁ ମୁଁ ତୋଳିକି ଆଣିଲି ହେରି। ଆପଣମାନେ କମେଣ୍ଟରେ କୁହନ୍ତୁ ବଣଭୋଜି ଆପଣଙ୍କୁ ଭଲ ଲାଗେ ନା ଭଲ ଲାଗେନି। ମୁଁ ଯେହେତୁ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ, ନାନୀ ଆଉ ନନାଙ୍କ ସହିତ ମୁଁ ଯାଇଥିଲି ବଣଭୋଜିକୁ, ମୋତେ ବହୁତ ଭଲ ଲାଗିଲା। ଯେହେତୁ ମୁଁ ସହରରେ ରହୁଛି ଏଇସବୁ ମୁଁ କିଛି ଜାଣିନଥିଲି, ସେଇଥିପାଇଁ ମୁଁ ଦେଖିଲି ଗୋଟେ ବଣ ଭିତରେ ଗୋଟେ ନିଛାଟିଆ ଜାଗାରେ ଏତେ ସୁନ୍ଦର ପ୍ଲେସଟେ ଅଛି, ଆଉ ସେଇଠି ବଣଭୋଜି ହେଉଛି। ମୋତେ ବହୁତ ହି ଭଲ ଲାଗିଲା ଜାଗା ଦେଖିକି, ଆଉ ଏତେ ସୁନସାନ ଜାଗାରେ ତ ମୋତେ ବହୁତ ହାପି ଲାଗିଲା। ତାପରେ ଆମର ଆଇଟମ୍ ହେଇଥିଲା ଚିକେନ ତନ୍ଦୁରୀ, ଚିଙ୍ଗୁଡ଼ି ପୋଡ଼ା ଆଉ ଚିକେନ ବିରିୟାନୀ। ବହୁତ ଟେଷ୍ଟି ହେଇଥିଲା, ଯେହେତୁ ଏଇଟା ବାପନ ଭାଇ ତିଆରି କରିଥିଲେ ସେଥିପାଇଁ ବହୁତ ହି ଟେଷ୍ଟି ଲାଗୁଥିଲା। ମୁଁ ଭିଡ଼ିଓଟା କରିପାରିଲିନି କାହିଁକି ନା ମୋତେ ବହୁତ ଜୋର ଭୋକ ଲାଗିଲା। ଆପଣ କେବଳ ଲାଷ୍ଟରେ ଫଟୋଟା ଦେଖିଦେବେ, କେତେ ସୁନ୍ଦର ଦେଖାଯାଉଥିଲା।